ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ନୂଆ ବହିକୁ ନେଇ ଚର୍ଚ୍ଚା ବିଶ୍ୱର ବିଭିନ୍ନ ନେତାଙ୍କ ସମ୍ପର୍କରେ କରିଛନ୍ତି ଉଲ୍ଲେଖ ରାହୁଲ ଗାନ୍ଧୀଙ୍କୁ ଦର୍ଶାଇଲେ ଜଣେ ନର୍ଭସ୍ ଓ ଅପରିପକ୍ୱ ନେତା ବିର୍ଜୁଙ୍କ ଆଜି ଘର ବାହୁଡ଼ା 25 ବର୍ଷ ପରେ ଫେରୁଛନ୍ତି ଜନ୍ମମାଟି ସୁନ୍ଦରଗଡ଼ର କଟନ ପାକିସ୍ତାନ ଲାହୋର ଜେଲ୍ରୁ ମୁକ୍ତି ପରେ ପଞ୍ଜାବ ଅମୃତସରରେ ଥିଲେ କ୍ୱାରେଣ୍ଟାଇନ୍ରେ କୋରାପୁଟ ଜିଲ୍ଲାରେ ବେଧଡ଼କ ଚାଲିଛି ଗଞ୍ଜେଇ ଚୋରା ଚାଲାଣ ଲମତାପୁଟରୁ ହେଲା 2 କୋଟି ଟଙ୍କାରୁ ଅଧିକ ଗଞ୍ଜେଇ ଜବତ ଗାଡ଼ି ଜବତ ଦୁର୍ବୃତ୍ତ ଫେରାର ଆଜି ଧନତେରସ ପରମ୍ପରାକୁ ମାନି ସୁନା କିଣିବା ପାଇଁ ଲୋକଙ୍କ ମନରେ ଆଗ୍ରହ ବିଶ୍ୱାସ ରହିଛି ଆଜି ସୁନା କିଣିଲେ ଘରକୁ ଆସନ୍ତି ଧନଲକ୍ଷ୍ମୀ ଏପଟେ ବିଶେଷଜ୍ଞଙ୍କ ପରାମର୍ଶ ଯେ କେତେ ଲାଭପ୍ରଦ ସୁନାରେ ନିବେଶ ମଦରେ ଭାସିଲା ଗାଁ ଦାଣ୍ଡ କଟକର ଆଠଗଡ଼ ଅଞ୍ଚଳରେ ଅବକାରୀ ବିଭାଗ ଓ ପ୍ରଶାସନର ମିଳିତ ଚଢ଼ାଉ ହଜାର ହଜାର ଲିଟର ମଦ ଓ ପୋଚ ନଷ୍ଟ ଠକିଦେଲା ବିହନ ଶହ ଶହ ଏକର ଜମିରେ ଧାନ ବଦଳରେ ଫଳିଲା ବାଳୁଙ୍ଗା ଅଗାଡ଼ି ଚାଷୀ ହତାଶ ଋଣ କେମିତି ଶୁଝିବ ସେ ନେଇ ଚିନ୍ତାରେ